नमस्कार अर्गस ग्राउंड जीरो को स्वागत करुछि मु स्मृति लग्ना प्रत्येक दिन अर्गस ग्राउंड जीरो रे आबे आपन को हम रिपोर्टर मानन को पाखो को नै थाउ ग्राउंड रे किछि अव्यवस्था को नै कि रियलिटी चेक करि थाउ बा जो अव्यवस्था रहिछि ताहा लोकलोचन को आनिबा पई चेष्टा करि थाउ जानिबा आजिरो प्रसंग कोन आजिरो प्रसंग हेउछन्ति चासी बरगढ़ जिल्ला रे धानर अभाव बिक्री को नै तातिछन्ति चासी माने चासी संगठन आज अतबिरा मार्केट यार्ड रे ताला पकाई कार्यालय सम्मुखे धान बोझे ट्रैक्टर रखी धारण में बसी चासी माने लगातार भाव में यह अभियोग से आणुंट धानर अभाव बिक्री शिकार होती चासी यार एक स्थायी समाधान करतु सरकार किंतु एवं पर्यंत समाधान हो पारा ना जो से असंतोष बढ़ी चली आज बाध्य धारण में बसवाई टोकन रो अव्यवस्था को नै कि मध्य अनेक अभियोग सामना को आसी छि बरगढ़ जिल्ला रो ये चित्र आपण देखु छंती ये होची अताबिरा मार्केट यार्ड रे किभली भाव रे ताला पकाई छंती चासी माने चासी संगठन आज धारणा रे बसी छि एवं कार्यालय सम्मुख रे धान बोझे ट्रैक्टर रखी धारणा रे बसी छंती चासी माने ए बाबद रे अधिक सूचना पई मनीष शर्मा बरगढ़ प्रतिनिधि फोन लाइन रे अछंती मनीष आज सकाळ ए खबर आपण हि देथिले जे किभली भाव रे अताबिरा रे चासी माने धारणा रे बसिछंती चासी संगठन बारंबार असंतोष व्यक्त करिछि वर्तमान सुधा कोन से प्रशासनिक अधिकारी को स आलोचना हेलानी देखंतु सुतलेना जदि हमने करबा जे बरगढ़ जिल्ला रे आज भी जे धान किनाधिकार समस्या लागि रहिछि जो धान मंडी गुड़िक रही चाषी जो टोकन अच्छी टोकन से लेफ्ट हमारे लगी तार धान आणिकी मार्केट यार गदा कर रखी किंतु जो मिलर्स अच्छा मिलर्स से आसुना धान उठाऊना इस सहित जो टार्गेट आसी जो टार्गेट दवा कथा जिला प्रशासन तरफ राज्य सरकार तरफ मिलर्स को सीटा दि जा पार ना तो जहाँ को लेकिन एवं चाषी मैंने उत्त्यक्त होती आज सकाल प्राय सका साढ़े दसटा रु एगारटा ही आंदोलन में बसी चाहिए जो आरएमसी सेक्रेटरी जो किसी टैक्स अधिकारी आसी किसी चाषी सहित आलोचना करें तो आम किसी पचार चाषी को पचार बुझा कौन कह कौन होता आज जो आसी टैक्स अधिकारी आसी कौन कह आप कहले कि बर्तमान आम जो टैक्स टैक्स दिजा এবং টোকন যে অঙ্কটা উড়ি যাই আমরা ভুবনেশ্বর কে জনামু এবং ধান সুরুখুরু কিনা যা কটনি ছটনি না হয় বলি আমি বিশ্বাস নে বর্তমান আমি দাবি রাখিছু যে সিএসও আসুন বা কলেক্টর আসুন যে প্রতিশ্রুতি বর্তমান সেক্রেটারি আসি দিয়েছেন সে প্রতিশ্রুতি সে কহুন কারণ আমি প্রত্যেক ছ মাস রে থরে থরে আন্দোলন করুছু যে সরকার যে ব্যবস্থা চালিছে ব্যবস্থার সম্পূর্ণ ভাবে চাষী শোষণ চালিছে করোনা কটকড়া সময় যে ধান ভল ধান বি দুই কেজি তিন কেজি লেখা কাটুছন এবং মন্ডি আনি দেওয়া ধান দিয়ে রেভেল নাই করবা টুকন লেস হয়ে যাচ্ছে আর যে মানক রেজিস্ট্রেশন হয়েছিল সে মানে রেজিস্ট্রেশন লোক বি টুকন নাই পাইবার এই সব প্রমুখ সমস্যাকে নিয়ে আমি মানে সমস্ত আজ ধারণার বসছু কলেক্টর আসুন বা সিএসও আসুন যেতবে যে না আসবে আমি এই জায়গায় নাই সমুদ্র সত্যি লগ্ন যে চাষীঙ্কর দাবি রয়েছে যে যে পর্যন্ত জেলাপাল খোদ নিজে ন আসি বাবা মুখ্য যে যোগান অধিকারী আছেন সে ন আসবে সে পর্যন্ত যে আন্দোলন বসি রয়েছে এবং ধারণার বসি রয়েছে সত্যি লগ্ন निश्चित भाव में मनीष मु आसबि आपनको पाको कुचिंडा रिपोर्टर सौम्यरंजन वर्तमान सीधासल काम सहित जोड़ी होती सौम्यरंजन बारंबार चासी अभियोग सामना को आणुछंती जे सरकारी व्यवस्था होची त्रुटिपूर्ण चासिंग पाई एक स्थायी समाधान करा जाउ कारण वर्ष तमाम से माने किछि ना किछि समस्या देखि गति करती जहाँ से मानको रोजगार को अनेक मात्रा रे प्रभावित करे वर्ष तमाम से माने परिश्रम करती तापरे प्राकृतिक विपर्यय सहित जुझंती वर्तमान केमिति देखुछंती ग्राउंड रे चित्र को निहाति भाव में सुनि देखो आज को गत काली जब कथ ने गत काली को जो दस तारीख अच्छे से दस तारीख को मिसाला चिंदा प्रखंड में संबलपुर जिले में मशाई जा धान किणा सदस्य कितु आज पर्यटन एथर चाषी अच्छे से गोटे क्विंटाल टोकन पाइना मिसाला पर चिंदा उपखंड में संबलपुर जिले में मशाई जा धान किणा प्रदत्ति कितु आज पर्यटन एपरी चाषी अच्छे जे गोटे क्विंटाल टोकन पाइना से चाषी एवं करेंगे कौन से नहीं चिंतार बेले वर्तमान जोगान विभाग अधिकारी कार्यालय ताला पड़ी आरएमसी कर्तृपक्ष कथा शुणुना यहपरी समस्या दे चाषी गति करुला बेले वर्तमान धान गुड़िक बर्षा गत काली प्रबल वर्षा होता दुई दिन तले वर्षा होता एमती वर्षा बारंबार वर्षा हवा द्वारा धान पचीस नष्ट
ବର୍ତ୍ତମାନ ଚାଷୀ ଯୋଉ ଝାଳ ମାନେ ପରିଶ୍ରମ କରି ଲୋନ୍ କରଜ କରି ଧାନ ଚାଷ କରିଥିଲା, କିନ୍ତୁ ସେ ଧାନ ଚାଷ ଗୁଡ଼ିକ ଧାନ କରିବେ କ'ଣ ଗଜା ହେଇଥିଲା ବେଳେ ଅନ୍ୟପଟରେ ଗୋଟେ ଚାଷୀ ଏପରି ଚାଷୀ ଅଛନ୍ତି 300 କ୍ୱିଣ୍ଟାଲ ଧାନ ଉପାର୍ଜନ କରିଛନ୍ତି, କିନ୍ତୁ ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷି ନୀତି ଯୋଗୁଁ ଆଜି ଚାଷୀ ଛନ୍ଦେ ହେଇକିରି ଗୋଟିଏ କ୍ୱିଣ୍ଟାଲର ଟୋକନ୍ ପାଇନାହାନ୍ତି। ଆମ ସହିତ ତ କୁଚିଣ୍ଡା ବ୍ଲକର ଚାଷୀ ନେତା ଜୟନ୍ତ ପ୍ରଧାନ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଆଲୋଚନା କର ଜାଣିବାକୁ ଚାହେଁ ସମସ୍ୟା ରହିଲା କାହିଁକି, କାହିଁକି ପ୍ରଶାସନ ଏ ଚାଷୀଙ୍କ କଥା ଶୁଣୁନାହାନ୍ତି, ଯୋଗାଣ ଅଧିକାରୀ କାହିଁକି ଶୁଣୁନାହାନ୍ତି, କ'ଣ ରହିଛି ସମସ୍ୟା? ଆଜ୍ଞା ଆପଣ ଯେହେତୁ କୁଟରାଜ ଅଞ୍ଚଳ ଚାଷୀ, କିନ୍ତୁ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଅନେକ ଚାଷୀ ଅଛନ୍ତି ଯେ କି ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ୍ ପାଇନାହାନ୍ତି, ଏ ବାବଦ କ'ଣ କହିବେ? ସାର୍ ଆମର କୁଚିଣ୍ଡା ଅଞ୍ଚଳ ଆଉ ସମ୍ବଲପୁର ଜିଲ୍ଲାର ଗୋଟେ ଭାତ ହାଣ୍ଡି କହିଲେ ଚଲବା, ଆଉ ଆମର କୁଟରାଜ ପଞ୍ଚାୟତର ଗୋଟେ ବଡ଼ ଚାଷୀ ଯିଏ କି ଆମର ଜଣାଶୁଣା ଚାଷୀ କିରଣ ମହାପାତ୍ର, ତାଙ୍କର ଟୋକନ ଆଜି ଯାଏ ଆସିନି, ତା ଖଲାରେ ଧାନ ପଡ଼ିଛି। ସେଥିର୍ଲାଗି ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ଯେତେବେଳେ ବି ଆମେ ଆସୁଛୁ ଚାଷୀ ସଂଗଠନରୁ, ଆମର ଯୋଗାଣ ବିଭାଗକେ ତାଲା ପଡ଼ିଛେ, ଆମେ ବାରମ୍ବାର ଫୋନରେ ବି ଯୋଗାଯୋଗ କରୁଛୁ, ସେ ସୁଇଚ୍ ଅଫ୍ କରିଦେଇଛନ୍। ଆମେ କାହାକେ ଜଣାମୁ ଆମର ଦୁଃଖ? ଆମ ଯଦି ସମ୍ବଲପୁର ଜିଲ୍ଲା ବରଗଡ଼ ଜିଲ୍ଲା ଯଦି ଚାଷ ଛାଡ଼ିଦେବେ ଧାନ ଚାଷ, ବୋଧେ ସାରା ଭାରତ ଭୋକେ ରହିଯିବା। କାହିଁଥିଲେ ଭାରତର ଗୋଟେ ଭାତ ହାଣ୍ଡି କୁହାଯିବା ଆମ ସମ୍ବଲପୁର ଆଉ ବରଗଡ଼କେ। ଆଉ ଆମର କୁଚିଣ୍ଡା ପ୍ରଶାସନ ଏତ୍କି ଯେ ନିଷ୍କ୍ରିୟ ହେଇକିରି ଅଛନ୍ ଯେ ଆମେ ଧାନ ବର୍ତ୍ତମାନ RMC ଅଫିସରୁ ଆସୁଛେଁ, ଲୋକମାନେ ଟୋକନ୍ ବି ପାଇନି ଆଉ ଧାନ ବିକିବାର ଛାଡ଼ିଦଉନ୍, ବର୍ଷା ଆସିଗଲା, ଲଘୁଚାପ ଆସିଗଲା, ସବୁ ଧାନ ମୁଢେ ହାତ ଚାଷୀ ମୁଢେ ହାତ ଦେଇକିରି ବସିଛନ୍। ଲଘୁଚାପ ଆସିଲା, ବର୍ଷା ଆସିଲା, ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି, ଧାନ କରିବେ କ'ଣ? ଅମଳ ମଧ୍ୟ ହେଇସାରିଛି, ଗତ ଖରିଫ ଋତୁରେ ମଧ୍ୟ କୁଚିଣ୍ଡା ମଣ୍ଡିରେ ଉପଖଣ୍ଡର ବିଭିନ୍ନ ମଣ୍ଡିରେ ସମସ୍ୟା ଦେଖାଯାଇଥିଲା, ଚାଷୀ ନିରାଶ ନ ହୋଇ ପୁଣି ଥରେ ରବି ଋତୁରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ କୁଚିଣ୍ଡା ଉପଖଣ୍ଡର 11 ମଣ୍ଡି ଖୋଲା ହେଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମଣ୍ଡିରେ ଚାଷୀ ଟୋକନ୍ ନ ପାଇଥିବାରୁ ଧାନ ଆସୁନି। ଅନ୍ୟପଟରେ ଗତ 2 ତଳେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା BJP ପକ୍ଷରୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା ଉପଜିଲ୍ଲାପାଳଙ୍କୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦିଆଯାଇଥିଲା, କିନ୍ତୁ ଯେଉଁଭଳି ଭାବରେ ସରକାରଙ୍କ ଏହି ତ୍ରୁଟିପୂର୍ଣ୍ଣ କୃଷି ଯେଉଁ ଆଇନ କରିଛନ୍ତି, ଯାହାଦ୍ୱାରା ଚାଷୀ ଆଜି ଛନ୍ଦି ହୋଇ ଚାଷୀ ଯେଉଁ ଟୋକନ୍ ପାଇବାରେ ବଞ୍ଚିତ ହୋଇଥିବା ବେଳେ ଚାଷୀର ଅଭାବ ବିକ୍ରିର ଶିକାର ହେଉଛି। ଏହିପରି ପରିସ୍ଥିତିରେ ସରକାର ଚାଷୀଙ୍କ ପ୍ରତି କାହିଁକି ଅଣଦେଖା କରୁଛନ୍ତି, ଏ ନେଇ ଚାଷୀଙ୍କ ମଧ୍ୟରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିଶ୍ଚିତ ସୌମ୍ୟରଞ୍ଜନ, ଆଉ ଏକ କଥା ଯେ ମୌସୁମୀ କେରଳ ଛୁଇଁଲାଣି, ଓଡ଼ିଶାରେ ଖୁବ୍ ଶୀଘ୍ର ପହଞ୍ଚିବ ଯଦି ବର୍ଷା ଆରମ୍ଭ ହୋଇଯିବ। ଅନେକ ଖୋଲା ଆକାଶ ତଳେ ଧାନ ବସ୍ତା ପଡି ରହିଛି, ଇଏ ଆଉ ଏକ ସମସ୍ୟାକୁ ସୃଷ୍ଟି କରିବନି କି? କାର୍ଯ୍ୟ ହିଁ ଧାନ ଚାଷ ମୁଖ୍ୟ ତାଙ୍କର ଭୂମିକା ହେଇଥିବା ବେଳେ ବର୍ତ୍ତମାନ ସବୁ ଧାନ ଗୁଡିକ ଖଳାରେ ପଡିଥିବା ବେଳେ ଆମେ ବୋଧ ସେ ସମୟରେ ବର୍ତ୍ତମାନ ଆଜି ଯୋଉ ଯାଇଥିଲୁ ମଣ୍ଡି ଗୁଡିକ ଭିଜୁଆଲ ମଧ୍ୟ ନେଇଛୁ ଯେ ଚାଷୀମାନେ ଧାନ ଗୁଡିକୁ ଶୁଖଉଛନ୍ତି, ଶୁଖେଇଲା ପରେ ତାଙ୍କ ଟୋକନ ଆସୁନି, କଣ କରିବେ? ଆଉ କିଛି ଚାଷୀ ମଧ୍ୟ ଏପରି ଅଛନ୍ତି ଯେ ବର୍ତ୍ତମାନ ବାଧ୍ୟ ହେଇ ଦଲାଲ ହାତରେ 12-13 ଟଙ୍କା ଦରରେ ବିକ୍ରି କରିସାରିଲେଣି, ଆଶା ଛାଡ଼ିଦେଲେ ଯେ ଚାଷ କାର୍ଯ୍ୟ ହିଁ ଧାନ ଚାଷ ମୁଖ୍ୟ ତାଙ୍କର ଭୂମିକା ହେଇଥିବା ବେଳେ ବର୍ତ୍ତମାନ ସବୁ ଧାନ ଗୁଡିକ ଖଳାରେ ପଡିଥିବା ବେଳେ ଆମେ ବୋଧ ସେ ସମୟରେ ବର୍ତ୍ତମାନ ଆଜି ଯୋଉ ଯାଇଥିଲୁ ମଣ୍ଡି ଗୁଡିକ ଭିଜୁଆଲ ମଧ୍ୟ ନେଇଛୁ ଯେ ଚାଷୀମାନେ ଧାନ ଗୁଡିକ ଶୁଖଉଛନ୍ତି, ଶୁଖେଇଲା ପରେ ତାଙ୍କ ଟୋକନ ଆସିନି, କ'ଣ କରିବେ? ଆଉ କିଛି ଚାଷୀ ମଧ୍ୟ ଏପରି ଅଛନ୍ତି ଯେ ବର୍ତ୍ତମାନ ବାଧ୍ୟ ହେଇ ଦଲାଲ ହାତରେ 12-13 ଟଙ୍କା ଦରରେ ବିକ୍ରି କରିସାରିଲେଣି, ଆଶା ଛାଡ଼ିଦେଲେଣି ଯେ ତାଙ୍କର ଟୋକନ ଆସିବ ବୋଲି। ଯଥବା ଟୋକନ ନ ଆସିବା କାରଣରୁ ଚାଷୀ ଅଭାବ ବିକ୍ରିର ଶିକାର ହେଉଛି, ଏଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ସରକାର ଏବଂ ମିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଚାଷୀ ହଇରାଣ ହରକତ ହେଇକି ଧାନ ଚାଷ ଛାଡ଼ିବାରେ ଗୋଟେ ପ୍ରକାର ନିଷ୍ପତ୍ତି ନେଇସାରେ। ଆମ ସହିତ ପୁଣି ଥରେ ଚାଷୀ ନାରା ଯୋଡ଼ିରେ ତାଙ୍କ ଆଲୋଚନା କରିବା। ଆଜ୍ଞା, ବର୍ଷା ଆସୁଛି, ଲଘୁଚାପ ବର୍ଷା ହେଉଛି, ତା ସାଙ୍ଗକୁ ଦୁହାତୁହା ବର୍ଷାରେ ଧାନ ଚାଷ ନଷ୍ଟ ହୋଇଥିଲେ, ଅଞ୍ଚଳରେ ଅନେକ ଚାଷୀ ବର୍ତ୍ତମାନ ଖଳାରେ ଧାନ ଶୁଖଉଛନ୍ତି, ଧାନ ଗୁଡ଼ିକ ବିକ୍ରି ହେଇପାରିବ ଯେ ଶୁଖେଇଲା ପରେ ଧାନ ଗୁଡ଼ିକ ବିକ୍ରି ହେବ ବୋଲି ଆପଣ ଆଶା ରଖିଛନ୍ତି? ମୋତେ ତ ଲାଗୁନି ସାର୍ ଯେ ବିକ୍ରି ହେବ ଧାନ, ଆଉ ଆମର ଏବେ ଚାଷ ପୁଣି ଆରମ୍ଭ ହେଇଗଲାଣି ବର୍ଷା ଦିନିଆ ଚାଷ, ଆଉ ଆମର ଏଇ ଧାନଟା ଯଦି ଆମେ ବିକିଥାନ୍ତୁ ତାହେଲେ ପୁଣି ସାର ଖତ ଆମର ବିହନ କିଣିକିରି ଆମେ ନୂଆ ଚାଷ କରିଥାନ୍ତୁ, କିନ୍ତୁ ସରକାରଙ୍କର ଆମର ଓଡ଼ିଶା ସରକାର ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଆମେ ଆଜିକା କୁଚିଣ୍ଡାର ଚାଷୀମାନେ ନେକ୍ସଟ ଆଉ ଥରେ ଚାଷ କରବାର୍ ଲାଗି ଆଉ ଟଙ୍କା ପାଇବାରନି, ଯେନ୍ଟାକି ଆମ ସାର କିଣିବା କଥା, ବିହନ କିଣିବା କଥା, ଆମ ପାଖରେ ବର୍ତ୍ତମାନ ଟଙ୍କା ନାହିଁ। ସେଥିର୍ଲାଗି ଚାଷୀମାନେ ଆମର ଆତ୍ମହତ୍ୟା କରୁଛନ୍, ଆମର କୃଷି ଧାନ ଫସଲର ଟଙ୍କା ନାହିଁ ପାଇବାର୍ ଲାଗି ଯେନ୍ ଆତ୍ମହତ୍ୟା କରୁଛନ୍, ସେଥିର୍ଲାଗି ସମ୍ପୂର୍ଣ୍ଣ ଭାବେ
ରାଜ୍ୟ ସରକାର ଦାୟୀ। ଆଉ ସିଧାସଳଖ ଶୁଣୁଥିଲେ ପୁଣି ତା ଚାଷୀ ନେତା ପ୍ରତିକ୍ରିୟା ଦେଉଥିଲେ ଯେ ଯୋଉ ସରକାର ଚାଷୀଙ୍କ ପାଇଁ ନୀତି କରିଛନ୍ତି ତାହା ନୀତି ବର୍ତ୍ତମାନ ଓକେ ସରକାର ଏଥିପାଇଁ ଦାୟୀ ବୋଲି ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ମୁଁ ଆସିବି ଆପଣଙ୍କ ପାଖକୁ ସମୟ ଛୋଟିଆ ବ୍ରେକ୍ ର ବ୍ରେକ୍ ପରେ ଫେରିବା ଦେଖିବା ଚାଷୀଙ୍କର ଆଉ କିଛି ସମସ୍ୟା। ଫେରିବା ଅର୍ଗସ ଗ୍ରାଉଣ୍ଡ ଜିରୋକୁ। ବରଗଡ଼ ଜିଲ୍ଲାରେ ଧାନର ଅଭାବ ବିକ୍ରିକୁ ନେଇ ଚାଷୀ ସଂଗଠନ ଆଜି ତାତିଛନ୍ତି। ଯୋ ବାବଦରେ ଅଧିକ ସୂଚନା ପାଇଁ ମନୀଷ ଶର୍ମା ଆମ ବରଗଡ଼ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୀଷ, ଲଗାତାର ଭାବରେ ଯଦି କହିବା ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସମସ୍ୟା ସେମାନଙ୍କର ଲାଗି ରହୁଛି। ବର୍ତ୍ତମାନ ସମୟରେ ଧାନର ଅଭାବ ବିକ୍ରିର ଶିକାର ହେଉଛନ୍ତି, ଟୋକନ୍ ଲାପ୍ସର କଥା ସାମ୍ନାକୁ ଆସୁଛି, କିନ୍ତୁ ଅନେକ ଜାଗାରେ ଦେଖିବାକୁ ମିଳୁଛି ଧାନ ବସ୍ତା ସେମିତି ପଡ଼ି ରହିଛି ଖୋଲା ଆକାଶ ତଳେ। ବର୍ଷା ଋତୁ ଆସୁଛି, ଇଏ ସେମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିନି କି? ନିଶ୍ଚିତ ରୂପେ ସ୍ମୃତିଲଗ୍ନ, ଯଦି ଆମେ କହିବା ଯୋଉ ଅବସ୍ଥା ଏବେ ଚାଷୀରେ ରହିଛି, ବିଗତ ଦିନ ହେଲା ଯୋଉ କାଲ ବୈଶାଖୀ ଲାଗି ରହିଥିଲା, କାଲ ବୈଶାଖୀ ଯୋଗୁଁ ମଧ୍ୟ ଚାଷୀର ମେରୁଦଣ୍ଡ ଦୋହଲି ଯାଇଥିଲା। ଏଥିସହିତ ଆମେ ଯୋଉ ଯଦି କହିବା ଯୋଉ ମାର୍କେଟ ୟାର୍ଡରେ ଯୋଉ ଧାନ ଆଣିକି ରଖୁଛନ୍ତି, ସରକାର ଯୋଉ ଚାଷୀଙ୍କ ଠାରୁ ପଇସା ନେଉଛନ୍ତି ବା ଟ୍ୟାକ୍ସ ଆଦାୟ କରୁଛନ୍ତି, ସେଥିରୁ ସେମାନେ ଭିତ୍ତିଭୂମି ତିଆରି କରିବା କଥା ଏବଂ ଭିତ୍ତିଭୂମି ତିଆରି କରିକିରି ସେଠାରେ ମଣ୍ଡିରେ କିପରି ଭାବରେ ଧାନ ଭଲ ଭାବରେ ରଖାଯାଇପାରିବ, ସୁରୁଖୁରୁ ରଖାଯାଇପାରିବ ଏବଂ ଯୋଉ ଧାନ ବର୍ଷା ଆଦି ହେବ ସେ ସମୟରେ ଭିଜିବ ନାହିଁ, ତା ସହିତ ତାର ଯତ୍ନ ନିଆଯାଇପାରିବ, ଏସବୁ ସମସ୍ୟାର ସମାଧାନ ଆରଏମ୍ସି ବା ଯୋଉ ରେପୁଟେଡ୍ ମାର୍କେଟ ଅଛି ସେମାନେ କରିବା କଥା, କିନ୍ତୁ ସେମାନେ କରିବା କଥା କିନ୍ତୁ ସେମାନେ ମଧ୍ୟ ଏହା କୌଣସି କିଛି କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ ଚାଷୀ ଅସନ୍ତୋଷ ହେଉଛି ଏବଂ ଯେଉଁ ଚାଷୀମାନେ ରହୁଛନ୍ତି ବର୍ଷାରେ ତାଙ୍କର ଖୋଲା ଆକାଶ ତଳେ ଧାନ ପଡ଼ି ରହି ତାଙ୍କର ଧାନ ଭିଜୁଛି ଏବଂ ଗଜା ମଧ୍ୟ ହେଇଯାଉଛି। ବିଗତ 15 ଦିନ ହେଲା ବରଗଡ଼ ଜିଲ୍ଲାରେ ମଧ୍ୟ କିନ୍ତୁ ସରକାର ଯୋଉ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଅଧିକାରୀ ଯୋଉ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଏହାକୁ ନଜରରେ ରଖାଯିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଗକୁ ଆଉ ସମସ୍ୟା ରହିବ ନାହିଁ, ଇଏ ତ ଗୋଟେ ଗୋଟେ ଚିରାଚରିତ କଥା ଏବଂ ପ୍ରତ୍ୟେକ ଥର ଚାଷୀ ଏ କଥା ଶୁଣୁଛନ୍ତି। ବର୍ତ୍ତମାନ ସେମାନଙ୍କର ଆଉ ଧୈର୍ଯ୍ୟ ଅଛି ସରକାରଙ୍କ ପ୍ରତିଶ୍ରୁତି ଉପରେ ସେମାନେ ଭରସା କରିବେ ଏବଂ ଧାରଣାରେ ଉଠିବେ ବୋଲି? ଦେଖନ୍ତୁ ସ୍ମୃତି ଲଗ୍ନା, ଧୈର୍ଯ୍ୟ ହରା ଏବେ ଚାଷୀ ତାହାର ଧୈର୍ଯ୍ୟ ହରାଇ ବସିଛି। କାରଣ ହେଉଛି 15 ଦିନ ହେଲା ଲଗାତାର ଭାବରେ ବର୍ଷା ଲାଗି ରହିଛି ଏବଂ ଯେଉଁ ମୌସୁମୀ ଆଉ 3-4 ଦିନ ପରେ ମୌସୁମୀ ବର୍ଷା ମଧ୍ୟ ବରଗଡ଼ ଜିଲ୍ଲାରେ ତଥା ଓଡ଼ିଶାର ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଏବଂ ପାଖାପାଖି ଯେଉଁ ବରଗଡ଼ 40% ଧାନ ରହିଛନ୍ତି, ବାକି ତକ ଯୋଉ 50-60% ରହିଛି, 50-60% ମଧ୍ୟ ଏବେ ବି ଖୋଲାରେ ବା ଯୋଉ ଖୋଲା ଆକାଶ ତଳେ ଜମିରେ ପଡି ରହିଛି ଯାହା ଚାଷୀ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ। ବାରମ୍ବାର ଜିଲ୍ଲା ପ୍ରଶାସନକୁ କୁହନ୍ତୁ ବା ରାଜ୍ୟ ସରକାରକୁ କୁହନ୍ତୁ, ଗତଥର ମଧ୍ୟ ଆମେ ଦେଖିଥିଲୁ ଯେଉଁ ପଦମପୁର ଅଞ୍ଚଳରେ ପାଖାପାଖି 2.5 ଲକ୍ଷ କ୍ୱିଣ୍ଟାଲ ଧାନ ବର୍ଦ୍ଧିତ ଯେଉଁ ଥିଲା ସେ ରହିଯାଇଥିଲା, ଯେଉଁଟାକି ବିକ୍ରି ହୋଇପାରିଲାନି। ଆମେ ଗଲାଥର ମଧ୍ୟ ସେଠାରୁ ସିଧାସଳଖ ପ୍ରସାରଣ ମଧ୍ୟ କରିଥିଲୁ ଯେଉଁଭଳି ଭାବରେ ଚାଷୀ ସଂଗଠନ ମାନେ ଉପଜିଲ୍ଲାପାଳ ଅଫିସକୁ ଘେରାଉ କରିଥିଲେ, ବିଭିନ୍ନ ଯେଉଁ ସରକାରୀ କାର୍ଯ୍ୟାନୁଷ୍ଠାନ ଗୁଡ଼ାକ ତହସିଲ ଅଫିସ ବ୍ଲକ ଅଫିସ ସମସ୍ତଙ୍କୁ ଧାନ ମଧ୍ୟ ପୂର୍ତ୍ତି କରିଦେଇଥିଲେ, କିନ୍ତୁ ଏହା ଏବଂ ସେମାନେ ବାଧ୍ୟ ହୋଇକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଧାନ ବିକ୍ରି କରିଥିଲେ। ଠିକ୍ ସେହିଭଳି ଏଥର ମଧ୍ୟ ଚଳିତ ଯେଉଁ ରବି ଋତୁରେ ମଧ୍ୟ ଏହି ସମସ୍ୟା ଦେଖିବାକୁ ମିଳୁଛି, ଧାନ ଆଣିକି ରଖୁଛନ୍ତି କିନ୍ତୁ ଧାନ ରାଜ୍ୟ ସରକାର କିଣୁନାହାନ୍ତି। ଯାହା ଓକେ ମନୀଷ, ବର୍ତ୍ତମାନ ଚାଷୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେଉଁ ଆଜି ଧାରଣା ଦେଇଛନ୍ତି ବା ଅତାବିରା ମାର୍କେଟ ୟାର୍ଡରେ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇଛନ୍ତି, ବର୍ତ୍ତମାନ କୌଣସି ନିଷ୍କର୍ଷରେ ସେମାନେ ପହଞ୍ଚିଲେ? ଆନ୍ଦୋଳନ ଆଗକୁ ନେବେ ନା ବର୍ତ୍ତମାନ ସେମାନଙ୍କ ସହିତ କୌଣସି ଆଲୋଚନା କରାଯାଇଛି, ଏ ଦିଗକୁ ଆମେ କେମିତି ଦେଖିବା? ଦେଖନ୍ତୁ, ତାଙ୍କ ପାଖରେ ଯେଉଁ ଆରଏମ୍ସି ସେକ୍ରେଟେରୀ ଥିଲେ ସେମାନେ ପହଞ୍ଚିଥିଲେ ଏବଂ ଯେଉଁ ଏଠାକାର ଚିଫ୍ ଅଫିସର ଅଛନ୍ତି, ପ୍ୟାକ୍ସର ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଆସିଥିଲେ ଏବଂ ସେମାନେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ଟୋକନ୍ ଗୁଡ଼ିକ ଲ୍ୟାପ୍ସ ହୋଇଯାଇଛି ସେଇ ଟୋକନ୍ ଗୁଡ଼ିକୁ ସେମାନେ ପୁଣି ରିଜେନେରେଟ୍ କରିବା ପାଇଁ ଦାବି କରିଛନ୍ତି। ଏଥିସହିତ ଯେଉଁ ଆଜି ଧାନ ଏପର୍ଯ୍ୟନ୍ତ ଯେଉଁମାନଙ୍କ ଆସିକି ପଡ଼ି ରହିଛି ଏବଂ ଯାହାଙ୍କର ଟୋକନ୍ର ଅବଧି ଶେଷ ହେବାରେ ଲାଗିଛି, ସମସ୍ତଙ୍କ ଧାନ ଆଜି ହିଁ ଉଠାଯାଉ ବୋଲି ସେମାନେ ଦାବି କରିଛନ୍ତି। ତ ନିଶ୍ଚିତ ରୂପେ ଏମାନେ ଏବେ ବି ଧାରଣାରେ ବସି ରହିଛନ୍ତି, ତାଙ୍କ ଯେଉଁ ଦାବି ରହିଛି ଯଦି ସେଇଟା ପୂରଣ ନ ହେବ ସେମାନେ ଧାରଣାରେ ବସି ରହିବେ ବୋଲି ସେମାନେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ମନୀଷ ଯେଭଳି ଭାବରେ ଅଧିକ ସୂଚନା ଦେଉଥିଲେ ଯେ ଚାଷୀମାନେ ଧାରଣାରେ ବସି ରହିଛନ୍ତି ଏବଂ ଲଗାତାର ଭାବରେ ଆପଣ ଦେଖୁଥିଲେ ବରଗଡ଼ ଜିଲ୍ଲାରେ ଧାନର ଅଭାବ ବିକ୍ରିକୁ ନେଇ କିଭଳି ଭାବରେ ଚାଷୀଙ୍କ ଭିତରେ ଅସନ୍ତୋଷ କହୁଛି। ସମୟ ଆଉ ଏକ ବ୍ରେକ୍ର
ଫେରିବା ଆମ କୁଚିଣ୍ଡା ରିପୋର୍ଟର ସୌମ୍ୟରଞ୍ଜନଙ୍କ ପାଖକୁ। ଚାଷୀଙ୍କ ବାବଦରେ ଲଗାତାର ଭାବରେ ଆଜି ଆମେ ଗ୍ରାଉଣ୍ଡ ଜିରୋରେ ଆଲୋଚନା କରୁଛୁ। କ'ଣ ସମସ୍ୟା ରହିଛି, କ'ଣ ଚାଷୀମାନେ ଚାହୁଁଛନ୍ତି, କାହିଁକି ଅସନ୍ତୋଷ ବଢ଼ି ଚାଲିଛି ଏବଂ ସରକାର କରୁଛନ୍ତି କ'ଣ, ଏମିତି ବିଭିନ୍ନ ପ୍ରସଙ୍ଗ ରହିଛି। କୁଚିଣ୍ଡା ରିପୋର୍ଟର ସୌମ୍ୟରଞ୍ଜନଙ୍କ ପାଖକୁ ଫେରିବା। ସୌମ୍ୟରଞ୍ଜନ, ଆମେ ଯଦି କହିବା ପାଣିପାଗ କାହା ହାତରେ ନାହିଁ, କେତେବେଳେ ବର୍ଷା କମିଲେ ଚାଷୀମାନେ ଚିନ୍ତାରେ ପଡ଼ନ୍ତି, ବର୍ଷା ବଢ଼ିଗଲେ ମଧ୍ୟ ଚାଷ ଜମିମାନଙ୍କରେ ଅନେକ ସମସ୍ୟା ଦେଖିବାକୁ ମିଳେ, କିନ୍ତୁ ଯେଉଁଗୁଡ଼ା କୃତ୍ରିମ ସମସ୍ୟା ଯାହାକୁ ସମାଧାନ କରାଯାଇପାରିବ ସେ ଦିଗରେ ଅନ୍ତତଃ ସରକାର ଆନ୍ତରିକତା ଦେଖାଇ ପାରିବେ। ଦେଖନ୍ତୁ, ଯେତେବେଳେ ଧାନର ସମସ୍ୟା ଆସେ ସେତେବେଳେ ଚାଷୀଙ୍କ ଉପରେ ସବୁ ବୋଝି ପଡିଥାଏ। ଏଇସବୁ ଚେଷ୍ଟା ଚାଷୀମାନେ କରନ୍ତି ଯେ ସରକାର କିପରି ଭାବରେ ତାଙ୍କ ଗୁହାରି ଶୁଣନ୍ତୁ କିମ୍ବା କୌଣସି ପଦକ୍ଷେପ ନିଅନ୍ତୁ। ଯେତେବେଳେ ଯାଆନ୍ତି ବିଭାଗୀୟ ଅଧିକାରୀ ପାଖକୁ, ସେତେବେଳେ ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନ ଏ ଦିଗରେ କୌଣସି କରନ୍ତିନି, କେବଳ କୌଣସି ବାହାନା କିମ୍ବା ଆଳ ଦେଖାଇ ଚାଷୀଙ୍କୁ ମାନେ ସେଇ ତାଙ୍କ ସମ୍ମୁଖରୁ ବିଦା କରିଦିଅନ୍ତି, ଆପଣଙ୍କ ସମାଧାନ ହେଇଯିବ। ବାରମ୍ବାର ଚାଷୀ ଗୁହାରି କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିନାହିଁ। ଯେତେବେଳେ ଅନ୍ୟ ପଟରେ ଦେଖିବା ଗତ ଖରିଫ ଋତୁ ରବି ଋତୁ ଖରିଫ ଋତୁରେ ମାନେ ଉତ୍କଟ ସମସ୍ୟା ଦେଖାଯାଇଥିଲା କୁଚିଣ୍ଡା ଉପଖଣ୍ଡରେ। ଯେତେବେଳେ ଚାଷୀଟିଏ 3-4 ମାସ ମଣ୍ଡିରେ ଧାନ ପକାଇ ରଖିଲା ପରେ ପରେ ଯେତେବେଳେ ମଣ୍ଡି ବନ୍ଦ ହେଇଗଲା ସେତେବେଳେ ଚାଷୀର ମୁଣ୍ଡରେ ଚର ଘୁଷିଥିଲା। ସେଇ ସମୟରେ ଆରଏମସି କର୍ତ୍ତୃପକ୍ଷ ଯାଇକି ତ୍ରିପାଲ ମଧ୍ୟ ଆସିଲେ, ଚାଷୀଙ୍କ ଧାନ ନଷ୍ଟ ହେଲା। ଏହି ଭାବରେ ଯେତେବେଳେ ବିଭାଗୀୟ ଅଧିକାରୀ ପାଖକୁ ଆସିଲେ, ଚାଷୀଙ୍କ ସମସ୍ୟା ନେଇକି ଚାଷୀ କିମ୍ବା ଚାଷୀ ନେତା ଆସିଲେ କିମ୍ବା କୌଣସି ପ୍ରଶାସନ ଅଧିକାରୀ କୌଣସି ପାଖରେ ଆସିଲେ, ଏ ସମସ୍ୟା ଯେତେବେଳେ ବିଜେପି ମଧ୍ୟ ବାରମ୍ବାର ସରକାରକୁ ଗୁହାରି କରିଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ହେଇପାରୁନି। ଗତ 2 ଦିନ ତଳେ ଯେତେବେଳେ ଏଇ ମଣ୍ଡି ସମସ୍ୟା ନେଇ ଯେତେବେଳେ ଚାଷୀ ଏବଂ ବିଜେପି କର୍ମୀମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖକୁ ଯାଇଥିଲେ, ଉପଜିଲ୍ଲାପାଳ ନଥିବା ବେଳେ ସହକାରୀ ଜିଲ୍ଲାପାଳ ଥିଲେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିମ୍ବା ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ଚାଷୀଙ୍କୁ ସେହିପରି ଭାବରେ କାର୍ଯ୍ୟକାରୀ ମଧ୍ୟ ହେଉନି ଗ୍ରାଉଣ୍ଡରେ। ଏବଂ ଚାଷୀଟିଏ ଯେତେବେଳେ ଗତ କିଛି ଦିନ ପୂର୍ବେ ବର୍ଷା ଯେଉଁ ହେଇଥିଲା ସେ ସମୟରେ ମଧ୍ୟ ଚାଷୀଙ୍କର ଧାନ କଥା କୁହନ୍ତୁ, ମୁଗ ଚାଷ କଥା କୁହନ୍ତୁ, ଅନେକ ଫସଲ ନଷ୍ଟ ହେଇଥିଲା। ଏହି ଫସଲ ନଷ୍ଟ ହେବା ପରେ ଆମେ ଯେତେବେଳେ କୃଷି ଅଧିକାରୀଙ୍କ ପାଖକୁ ଯାଇଥିଲୁ, ସାକ୍ଷାତ ମଧ୍ୟ କରିଥିଲୁ ଯେ ଆଜ୍ଞା ସ୍ଥିତି କ'ଣ ଅଛି, କୃଷି ଅଧିକାରୀ କହିଛନ୍ତି ଯେ ଆମେ ଯାଇଥିଲୁ ମାନେ ଅଧିକାରୀଙ୍କୁ ପଠାଇଛୁ, ରିପୋର୍ଟ ଆସିଲା ପରେ ହିଁ ଯାହା ଆକଳନ ହେଇପାରିବ। କିନ୍ତୁ ଘଟଣା ଘଟିବାର 15-20 ଦିନ ପରେ ମଧ୍ୟ କୃଷି ଅଧିକାରୀଙ୍କ ପାଖରେ ରିପୋର୍ଟ ନାହିଁ, କେତେ କ୍ଷୟକ୍ଷତି ହେଲା ଆକଳନ। ନିଶ୍ଚିତ ଭାବରେ ସୌମ୍ୟ ଏହା ହିଁ କହୁଛି ଯେ ଯଦି ଘଟଣା ଘଟିବାର 15 ଦିନ ପରେ କୃଷି ଅଧିକାରୀଙ୍କ ପାଖରେ ରିପୋର୍ଟ ନାହିଁ, ତା ହିଁ ସ୍ପଷ୍ଟ କରୁଛି ଯେ କେତେ ମାତ୍ରାରେ ଆନ୍ତରିକତା ଅଛି ଏବଂ ଚାଷୀଙ୍କ ପାଇଁ ଆମେ ଛିଡ଼ା ହୋଇଛୁ। କେବଳ ଏ ଷ୍ଟେଟମେଣ୍ଟ ଯଥେଷ୍ଟ ନୁହଁ, ତାକୁ କାମରେ କରି ମଧ୍ୟ ଦେଖିବାକୁ ପଡ଼ିବ। ଯଦି ଚାଷୀଙ୍କ ପାଖରେ ସରକାର ଅଛନ୍ତି, କାହିଁକି ଚାଷୀମାନେ ବାରମ୍ବାର କ୍ଷୋଭ ପ୍ରକାଶ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ଧାରଣା ଦେଉଛନ୍ତି ଏବଂ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ବରଗଡ଼ରୁ ମନୀଷ ରହିଥିଲେ, ସୌମ୍ୟରଞ୍ଜନ କୁଚିଣ୍ଡାରୁ ରହିଥିଲେ ଆମ ରିପୋର୍ଟର। ଚାଷୀମାନଙ୍କର ସମସ୍ୟାକୁ ନେଇ ଆପଣ ଗ୍ରାଉଣ୍ଡ ଜିରୋରେ ଖବର ଦେଖୁଥିଲେ। ବିଦାୟ ଦିଅନ୍ତୁ, ନମସ୍କାର।